ଏବେ ଯାଏ ଯାହା ଯୋଜନା ଆମ ପାଖକୁ ଆସିଛି, ଓଡ଼ିଶାର କୋଟିଏ ହିତାଧିକାରୀ ନୁହେଁ, 4.5 କୋଟି ଓଡ଼ିଆ ଅପେକ୍ଷା କରିଛନ୍ତି କି ଦେଶର ପ୍ରଧାନମନ୍ତ୍ରୀ ଓଡ଼ିଶାକୁ ଆସିବେ, ଜନ୍ମଦିନରେ ଆସିବେ ଏବଂ ସୁଭଦ୍ରା ଯୋଜନା ଲୋକାର୍ପିତ କରିବେ। ଗାଡ଼କୋଣ ବି ଯିବେ, ଯେଉଁଠି କିଛି ପ୍ରଧାନମନ୍ତ୍ରୀ ଆବାସ ଯୋଜନାର କିଛି ହିତାଧିକାରୀଙ୍କ ଗୃହ ପ୍ରବେଶରେ ଯୋଗ ଦେବେ ଏବଂ ସେଇଠୁ ଆସିକରି ସଭାସ୍ଥଳରେ ପହଞ୍ଚିବେ। ମୁଁ ଭାବୁଛି କାଲିର ସଭା ଅଭୂତପୂର୍ବ ହେବ। ଆମେ ବହୁତ ଦିନ ଧରି ମୋଦିଙ୍କ ଜନ୍ମଦିନ ଭାରତୀୟ ଜନତା ପାର୍ଟି ବି ପାଳେ ବିଭିନ୍ନ ସେବା ପକ୍ଷ କରି, କିନ୍ତୁ ସେବା ପକ୍ଷରେ ପ୍ରଥମ ଦିନରେ ମୋଦିଜୀ ଓଡ଼ିଶାରେ ଅଛନ୍ତି, ତେଣୁ ଆମେ ସମସ୍ତେ ପ୍ରଭୁ ଜଗନ୍ନାଥଙ୍କ ପାଖେ ପ୍ରାର୍ଥନା କରିବୁ ତାଙ୍କର ଏଇ ଜନ୍ମଦିନ ସବୁଠୁ ଶୁଭ ହେଉ, ଓଡ଼ିଶା ତାଙ୍କର ମନେ ରହୁ। ଓଡ଼ିଶାର ମହିଳାମାନେ ତ ନିଶ୍ଚିନ୍ତ ଭାବେ ମନେ ରଖିବେ, କଥା ଦେଇ କଥା ରଖିଥିବାରୁ ମୋଦିଜୀ। କିନ୍ତୁ ମୁଁ ଭାବୁଛି କାଲି କାର୍ଯ୍ୟକ୍ରମରେ ଅନେକ ମନ୍ତ୍ରୀ ଆସିବେ, ଏପର୍ଯ୍ୟନ୍ତ ସୁଦ୍ଧା କ୍ଲିୟରାନ୍ସ ଯେଉଁମାନଙ୍କର ଆସିଛି, ଧର୍ମେନ୍ଦ୍ର ପ୍ରଧାନ ମନ୍ତ୍ରୀ, କେନ୍ଦ୍ରମନ୍ତ୍ରୀ ନିଶ୍ଚିନ୍ତ ଭାବେ ଆସିବେ। ପାଖାପାଖି ଆମର ମହିଳା ଶିଶୁ କଲ୍ୟାଣ ମନ୍ତ୍ରୀ ବି ଆସିବେ, ଅନ୍ନପୂର୍ଣ୍ଣା ଦେବୀ, ଏବଂ ପ୍ରୋଗ୍ରାମ ସାଥିରେ ସମସ୍ତ ଏମ୍ପି ମାନେ ରହିବେ, 147 ଏମ୍ଏଲ୍ଏ ମାନେ ରହିବେ, ମନ୍ତ୍ରୀମାନେ ସମସ୍ତେ ରହିବେ। କିନ୍ତୁ କେନ୍ଦ୍ରରୁ ତାଙ୍କ ସହିତ ଆଉ କିଏ ଜଣେ ଅଧେ ଆସିବେ, ଏଇଟା 3 ବେଳେ ଆମକୁ କ୍ଲାରିଫିକେସନ୍ ପିଏମ୍ଓରୁ ମିଳିବ। କିନ୍ତୁ ମଞ୍ଚ ସାମ୍ନାରେ ସବୁ ଉଜ୍ଜଳା ବାଲା ନଥିବେ, ଇଏ ବାଲା ଥିବେ, ବିଭିନ୍ନ CRP ବାଲା, MBK ବାଲା ସମସ୍ତେ ମିଶିକରି କାଲି ସୁଭଦ୍ରା ହେଇ ଆସିବେ। ତେଣୁ ସାମ୍ନାରେ ସମସ୍ତ ସୁଭଦ୍ରା ହିତାଧିକାରୀମାନେ ବସିଥିବେ, ଓଡ଼ିଶାର ମହିଳାମାନେ ଏକ ଯୁଗାନ୍ତକାରୀ ଐତିହାସିକ ଦିନର ସାକ୍ଷୀ ରହିବା ପାଇଁକି ଆସିବେ। ଏବଂ ମୁଁ ଭାବୁଛି ସମସ୍ତ ହିତାଧିକାରୀ ଯେଉଁମାନେ ଯେଉଁ ଯୋଜନାରେ ଅଛନ୍ତି ସେମାନେ ସୁଭଦ୍ରାରେ ବି ସାମିଲ ହୋଇଥିବେ। ସୁଭଦ୍ରା ଯୋଜନା ପାଇଁ ସରକାରଙ୍କ ତରଫରୁ ପୁରା ପ୍ରସ୍ତୁତି ସରକାର କରିସାରିଛି। ଯେଉଁ ଭଉଣୀମାନେ ଆସିବା କଥା ସେମାନେ ଖବର ପାଇଯିବେଣି, ସେମାନେ ନିଶ୍ଚିନ୍ତ ଭାବେ ଆସିବେ। ଏବଂ ଓଡ଼ିଶାର ସମସ୍ତ ଅଧିକାରୀମାନେ ଯେଉଁମାନେ ପ୍ରଶାସନିକ ଅଧିକାରୀ ଅଛନ୍ତି, ମୁଁ ଭାବୁଛି ଇଏ ବୋଧେ ଗୋଟିଏ ଯୋଜନା, ସବୁ ରାଜ୍ୟର ଜିଲ୍ଲାପାଳଙ୍କଠୁ ଆରମ୍ଭ କରି ବ୍ଲକର BDO ମାନେ, ଯେ ଆମେ ଯେତେବେଳେ ମୁଖ୍ୟମନ୍ତ୍ରୀଙ୍କଠୁ ଇଏ ପ୍ରଧାନମନ୍ତ୍ରୀଙ୍କଠୁ ଏଠି ଲୋକାର୍ପିତ କରିବା, ସେତେବେଳେ ଏକୁ 338 ଜାଗାରେ ଲାଇଭ୍ ଦେଖିବା ପାଇଁ ବି ବ୍ୟବସ୍ଥା ହୋଇଯାଇଛି। ତେଣୁ ଗାଁର ସାଧାରଣ ମହିଳାଟିଏ ବି, ସାଧାରଣ କାର୍ଯ୍ୟକର୍ତ୍ତାଟିଏ ବି ମୋଦିଙ୍କୁ ଦେଖିପାରିବେ, ଶୁଣିପାରିବେ, ଲୋକାର୍ପିତର ଐତିହାସିକ ଦୃଶ୍ୟକୁ ନିଜେ ତାର ସାକ୍ଷୀ ରହିପାରିବେ। ଏଭଳି ଏକ ଭଲ ବ୍ୟବସ୍ଥା ହୋଇଛି, ମୁଁ ଭାବୁଛି ଏକ ଫୁଲ୍ ପ୍ରୁଫ୍ ବ୍ୟବସ୍ଥା ଭିତରେ ସୁଭଦ୍ରା ଲଞ୍ଚିଂ ହେବ। ଦେଖନ୍ତୁ, ମୁଁ ବାର ବାର କହୁଛି କି ଆମେ ଯେତେ କୌତୂହଳ ସୃଷ୍ଟି କରିବା ସେତେ ଲୋକମାନେ ଆମକୁ ମିଥ୍ୟା କହିବେ। ମୁଁ ସମସ୍ତଙ୍କୁ ଆଶ୍ୱସ୍ତ କରୁଛି କି ଟଙ୍କାଟେ ପାଇଥାନ୍ତୁ ନ ପାଇଥାନ୍ତୁ, ସୁଭଦ୍ରା ସମସ୍ତଙ୍କୁ ମିଳିବ। ଟଙ୍କାଟେ ଆକାଉଣ୍ଟ ଚେକ୍ ପାଇଁ ଯାଇଛି, ଯଦି ଆକାଉଣ୍ଟ ଚେକ୍ ପାଇଁ ଯାଇଛି ଆପଣଙ୍କ ପାଖରେ ପହଞ୍ଚି ଯାଇଛି, ତା'ମାନେ ଆକାଉଣ୍ଟଟା ଆପଣଙ୍କର ଠିକ୍ ଅଛି। ତେଣୁ ସୁଭଦ୍ରା ଯେଉଁମାନେ ନ ପାଇଛନ୍ତି ଟଙ୍କାଟେ, ସେ ବି ବ୍ୟସ୍ତ ହେବା ଦରକାର ନାହିଁ, ସୁଭଦ୍ରା ଖୋଜି ଖୋଜି ସମସ୍ତଙ୍କ ପାଖେ ପହଞ୍ଚିବ। ଦେଖନ୍ତୁ, ପଞ୍ଜୀକରଣ ଶେଷ ଯାଏ ଚାଲିବ, ତା ପାଇଁ ବି ବ୍ୟସ୍ତ ହୁଅନ୍ତୁ ନାହିଁ, କେଉଁଠି ସର୍ଭର ଟିକେ ଡାଉନ୍ ଥିବ କେଉଁଠି ଥିବ, କିନ୍ତୁ ସୁଭଦ୍ରା ସମସ୍ତଙ୍କୁ ମିଳିବ। ଯେଉଁମାନେ ଯୋଗ୍ୟ ହିତାଧିକାରୀ ସମସ୍ତଙ୍କୁ ସୁଭଦ୍ରା ମିଳିବ। ସୁଭଦ୍ରା ଯୋଜନାରେ କିଛି ନିର୍ଦ୍ଦିଷ୍ଟ ତାରିଖ ନଥିବା କାରଣରୁ ଯଦି କିଏ ବାହାରେ ରହିଯାଇଛନ୍ତି ସେମାନେ ବି ଏଥିରେ ସମ୍ପୃକ୍ତ ହୋଇପାରିବେ ଫେରିଲା ପରେ। ଏବଂ ସୁଭଦ୍ରାରେ ଆକାଉଣ୍ଟକୁ ପଇସା ମିଳିନି, ରେଜିଷ୍ଟ୍ରେସନ୍ ହୋଇନି, ଜନସେବା କେନ୍ଦ୍ର ଏଣ୍ଟ୍ରି କରିନି, ଏଭଳି ପାଇଁ ବିଲକୁଲ ତରତର ହୁଅନ୍ତୁ ନାହିଁ। ସୁଭଦ୍ରା ସ୍ଥାୟୀ ଭାବେ, ସ୍ଥିର ଭାବେ ଆପଣଙ୍କୁ ସମୃଦ୍ଧଶାଳୀ କରିବା ପାଇଁ ମହିଳାଙ୍କ ଆକାଉଣ୍ଟକୁ ସିଧାସଳଖ ଯାଇ ପହଞ୍ଚିବ।
ଭରସା ରଖନ୍ତୁ ସରକାର ଉପରେ, ବିଶ୍ୱାସ ରଖନ୍ତୁ ନିଜ ଉପରେ, ଧୈର୍ଯ୍ୟ ରଖନ୍ତୁ, ଅନ୍ୟ କାହା ଦ୍ୱାରା ଭ୍ରମିତ ହୁଅନ୍ତୁ ନାହିଁ କି ଲୁଟ୍ର ଶିକାର ହୁଅନ୍ତୁ ନାହିଁ। ଦେଖିବାକୁ ଗଲେ କାଲି କେତେ ଦେଖନ୍ତୁ, ଏବେ ଏବେ ଆମ ପାଖକୁ ଗୋଟେ ଖବର ଆସି ପହଞ୍ଚିଲା, ଫୋନ୍ କଲ୍ ଆସିଲା କି କେହି ଜଣେ ତାଙ୍କୁ ଫୋନ୍ କଲେ, କହିଲେ ସୁଭଦ୍ରା ଟଙ୍କା ଆପଣଙ୍କ ଆକାଉଣ୍ଟକୁ ଯାଇଛି କା ନାହିଁ। ସେ କହିଲେ ଲିଙ୍କରେ କ୍ଲିକ୍ କଲେ ସୁଭଦ୍ରା ହୋଇଯିବ, ତାଙ୍କ ଆକାଉଣ୍ଟରୁ 12,500 ଟଙ୍କା ପଳେଇଲା। ତେଣୁ ସାଇବର ଠକେଇର ଶିକାର ହୋଇଯିବେ ଯଦି ଆପଣ ଫୋନ୍ ପାନ୍ ଏସବୁ କଥା ଉପରେ ଧ୍ୟାନ ଦେବେ। ସୁଭଦ୍ରା ପାଇଁ ନା ସରକାରଙ୍କ ତରଫରୁ ଆପଣଙ୍କୁ କିଛି ଫୋନ୍ ଯିବ, ନା କିଛି ଲିଙ୍କ ଯିବ, ନା ସେଥିରେ କ୍ଲିକ୍ କରିବା ଦରକାର ପଡ଼ିବ। କୌଣସି କିଛି ବି କରନ୍ତୁନି, ଚୁପଚାପ ବସନ୍ତୁ, ସୁଭଦ୍ରା ଟଙ୍କା ଆପଣଙ୍କ ଆକାଉଣ୍ଟରେ ପହଞ୍ଚିବ। ଦେଖନ୍ତୁ, ମୁଁ ଅନୁରୋଧ କରୁଛି ଓଡ଼ିଶାର ସମସ୍ତ ଜନସାଧାରଣଙ୍କୁ, ଏହି ସମୟରେ ଯେହେତୁ ଆକାଉଣ୍ଟକୁ ପଇସା ଯିବାର ଅଛି, ସାଇବର ଠକେଇର ଶିକାର ହୋଇପାରନ୍ତି ଆପଣମାନେ, କାହାର କଥା ଶୁଣନ୍ତୁ ନାହିଁ। ସରକାରଙ୍କ ତରଫରୁ କାହାକୁ ଫୋନ୍ ଯିବନି, କି ସୁଭଦ୍ରାର କିଛି ଲିଙ୍କ ବି ଯିବନି, ସିଧାସଳଖ ଆକାଉଣ୍ଟରେ ସୁଭଦ୍ରା ଯୋଜନାର ଟଙ୍କା ଡିବିଟ ଆକାରରେ ପହଞ୍ଚିବ। ତେଣୁ ଆପଣମାନେ ଇଏ ସବୁରୁ ସତର୍କ ରହିବାକୁ ମୁଁ ନିବେଦନ କରୁଛି ଆପଣମାନଙ୍କୁ। 64-65 ଲକ୍ଷ ହୋଇଯାଇଛି। କାଲି କେତେ ପାଇବେ ମହିଳା ପ୍ରଥମ କିସ୍ତି, ସେଇଟା ସରକାରର ସିକ୍ରେଟ। ଦେଖନ୍ତୁ, 17ରେ କାଲି ପ୍ରଥମ କିସ୍ତି ଯିବ, 17 ପରେ ଯିଏ ରେଜିଷ୍ଟ୍ରେସନ କରିବେ ସିଏ ପ୍ରଥମ କିସ୍ତି ସୁଭଦ୍ରା ପାଇଯିବେ, କେହି ବଞ୍ଚିତ ହେବେନି। ମୁଁ କାଲି ବି କହିଥିଲି ଯଦି କେହି ବାହାରେ ରହୁଛି, ନଭେମ୍ବର ମାସରେ ବି ରେଜିଷ୍ଟ୍ରେସନ କରିବ, ତାକୁ ବି ସୁଭଦ୍ରାର ପ୍ରଥମ କିସ୍ତି ମିଳିବ। ତେଣୁ ସୁଭଦ୍ରାର କିସ୍ତି, ସୁଭଦ୍ରା ଫର୍ ଅଲ୍, ସୁଭଦ୍ରା ସମସ୍ତଙ୍କୁ ସହଜ ସରଳ ଭାବେ ପହଞ୍ଚିବ, ଘରେ ଖାଇପିଇ ଶୋଇଲେ ବି ଆକାଉଣ୍ଟରେ ଯାଇ ପହଞ୍ଚିବ। ଜମା ବ୍ୟସ୍ତ ବିବ୍ରତ ଭ୍ରମିତ ହୁଅନ୍ତୁ ନାହିଁ କି ଠକେଇର ଶିକାର ହୁଅନ୍ତୁ ନାହିଁ। କାଲି 17 ତାରିଖରେ ସୁଭଦ୍ରା ଆରମ୍ଭ ହେବ, କିଛି ଲୋକ ପାଇଯିବେ, ତାପରେ ପୁଣି କିଛି ଲୋକ ପାଇବେ, କିନ୍ତୁ ଯିଏ ପାଇବେ ସେ 17ର କିସ୍ତିର ପଇସା ହିଁ ପାଇବେ। ସମସ୍ତେ 1 କୋଟିରୁ ଉର୍ଦ୍ଧ୍ୱ ହିତାଧିକାରୀ ପ୍ରଥମ କିସ୍ତି ପାଇବେ। ଇଏ ସରକାର ପୁରା ଆଶ୍ୱସ୍ତ କରିଛି, ଖୋଜି ଖୋଜି ହିତାଧିକାରୀଙ୍କୁ ସୁଭଦ୍ରା ଦିଆଯିବ। ସୁଭଦ୍ରା ପାଇବା ପାଇଁ ବ୍ୟସ୍ତ ବିବ୍ରତ କିଛି ବି ହୁଅନ୍ତୁ ନାହିଁ। ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା ତେବେ ଆମ ଚ୍ୟାନେଲକୁ ଲାଇକ୍, ଶେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।